नमस्कार आम सर को स्वागत करता बुलेटिन आरंभ करिबा हेडलाइंस रो निरंजन विरोध बढ़ुच्छ असंतोष पीसीसी सभापति पदर हटाई जोर धरला दाबी पुणी निरंजन को विरोध में विष गाड़े युवनेता नरेश महांती असंतोष सीआरए घी ढाले सुर बरगड़े गोविंद कुमार हाजत मृत्यु मामला हाइकोर्टे रुजला जनस्वार्थ मामला भारतीय विकास परिषद पक्षर मामला रुजु घटनार सीबीआई तदंत मृतकों पर 50 लाख टंका देवा दावी गजपति गस्तरे मुख्यमंत्री नवीन पटनायक पालाखेमुंडे विजु स्वास्थ्य कार्ड बांटिले मुख्यमंत्री सेपटे राज्य में आयुष्मान योजना लागू करने को पालाखेमुंडे विधायक के नारायण राव को निवेदन निर्वाचन जितिबा परे बीजेडी कर्मी को उत्पात बीजेपी प्रार्थी आश्रित पटनायक घर उपरे आक्रमण अभियोग गतकाली 20,000 रु अधिक वोट रे जितिले रुद्र महारथी बीजेपी द्वितीय ओ अमानत थराइला कांग्रेस जाकी निराशाजनक प्रदर्शन भवानीपाटनारे चाकरी नारे ठके अभियोग पिंगपिन समेत 6 जन को गिरफ्त कला पुलिस सेठू 30,000 टंका जबत नहीं एसपी सूचना जब बदल में बंदी भाव दिया जात एवं बारीपदा पंडित रघुनाथ मुर्मू कॉलेज और हॉस्पिटल अघटन हॉस्पिटल छातरु खसला कंक्रीट बड़ धरणर दुर्घटन अल्प के बंचिले रोगी आसवा संपूर्ण खबर को निरंजन को विरोध में बढ़ुच्छ असंतोष पीसीसी सभापति पदर हटाई जोर धरू दाबी आज पुणी निरंजन को विरोध में विष ओगा युवनेता नरेश महांती निरंजन पीसीसी सभापति फिट नुहंती नरेश सेबड़े असंतोष नियारे घी ढाली सुर कांग्रेस लोक जितेबाला असंतुष्ट मनोभाव प्रकाश पाए मन भितर आशंका आसे जे आम कौटिना कौटि विपद संकट भितर अच्छू से कांग्रेस लोक एजिटेशन धारणा विक्षोभ करती सभापति विरुद्ध एवं काली समपरी समान दशा है जो लोक मान रियाक्शन छात्र युवक कांग्रेस लोक समस्ते आसिले जे नॉन परफॉर्मर सभापति हटा जाऊ आपण मैंने समस्त आम सागे सामिल हूँ आम निर्वाचन को अपेक्षा करूँ परफॉर्मेंस एत खराब कले प्रत्येक विधानसभा आज 4टा बाइपुल इलेक्शन देखिए से निरंजन पटनायक बीजेडी सांगे सालीस पार्टी की बिक्री करदे पुणी जदि देखिए निर्वाचन में 2019 जेनेल इलेक्शन में देखिए से विजु जनता दल सांगे 50टा सीट रु अधिक गठबंधन करदे भितिरा गठबंधन जो थी सी भितिरा डाक भी कहले ये सब आम विक कैंडिडेट अच्छी से निर्वाचन बीजेडी को जितेबापी तेणु जदि निजर खणी बिजनेस को बढ़ावाई खणी गोटे पर गोटे नवापाई बीजेडी बीजेपी सांगे सालीस राजनीति करेंगे तेणु कांग्रेस लोक तार रिएक्शन प्रकाश करेंगे स्वाभाविक कथा पीसीसी परिवर्तन हम कि जीव सोनिया गांधी राहुल गांधी कहे मुझे चारिड़े खाली कौन ओडा जाक बुलूंट हटा पंजे कहते बचा जहाँ यार सुप्रीम सोनिया गांधी राहुल गांधी जहाँ को फाइनाल करेंगे ताकू आम वेलकम करूँ एरोड्रम रु पूज्य सम्मान दे कार्य लगे बरगड़े गोविंद कुमार हजरत मृत्यु मामला हाइकोर्टे रुजला जनस्वार्थ मामला भारतीय विकास परिषद पक्षर यह मामला रुजु करा जाए भारतीय विकास परिषद सभापति सुरेंद्र पाणिग्राही सूचना देखते बरगड़ टाउन थानार एसआई मंगल किशोर एएसआई पीतांबर बेहरा क्षीरोद विश्वाल और जगबंधु जगदला गृहरक्षी अन्य 3 जन व्यक्ति बेआईन भाव गोविंद कुमार को थाना को उठाई नहीं
ତାଙ୍କର ମୃତ୍ୟୁ ହୋଇଥିଲା ପୋଲିସ ପିଟିପିଟି ହତ୍ୟା କରିଛି ବୋଲି ଅଭିଯୋଗ ହୋଇଥିଲା ହେଲେ ସେମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ନାହିଁ ପୋଲିସ ତୁରନ୍ତ ପୋଲିସ ବିରୋଧରେ ହତ୍ୟା ମାମଲା 302/304 ଓ ଆଦିବାସୀ ହରିଜନ ଆଇନ ବେଆଇନ ଭାବେ ଅଧରାତିରେ ଘରେ ପଶି ଉଠାଇ ନେଇଥିବା ଯୋଗୁଁ ମାମଲା ରୁଜୁ ସହିତ ସିବିଆଇ ତଦନ୍ତ କରିବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି ଏହାସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ପ୍ରାର୍ଥନା କରାଯାଇଛି ମାମଲାରେ ଗୃହ ସଚିବ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବ ପ୍ରମୁଖ ସଚିବ ଗୃହ ବିଭାଗ ଓଡ଼ିଶା ସରକାର ଡିଜିପି ଓଡ଼ିଶା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼ ଓ ଆଇଆଇସି ଟାଉନ୍ ଥାନା ବରଗଡ଼କୁ ପକ୍ଷଭୁକ୍ତ କରାଯାଇଛି ଘଟଣାକେ ନେଇକରି ଆଜ୍ଞା ଆମେ ଭାବୁଛୁ ସିବିଆଇ ତଦନ୍ତ ହେଲେ ଭଲ ହେବା ବିଭିନ୍ନ ସଂଗଠନ ଆଡ଼ୁ ବି ଲେଖିକରି ଦିଆହେଲାନ ଏସପିଏନ୍କେ ବରଗଡ଼ର ଆମେ ବି ଗୋଟେ ଲେଖିକରି ଦେବୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ଏ କେସ୍ରେ ଯେହେତୁ କି ମାରୁ ମାରି ମାରିଦେଇଛନ୍ ଏଇଟା ମର୍ଡ଼ର କେସ୍ ଆଉ କିଛି ନୁହଁ ସରକାର ତାଙ୍କର ଯେନ୍ଟା ଅଛି ଭରି ପୋଷଣ କରୁନ୍ ସେ ଛୁଆମାନେ କେନ୍ତା ପାଠ ପଢ଼ାବେ ମୋର ଭାଞ୍ଜିକି ଚାକିରିଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ଦିଆହଉ ଯେ ସେ ତାର ଆଗକେ ତାର ଫ୍ୟୁଚର୍ଟା ବନେଇ ପାର୍ବା ଛୁଆମାନଙ୍କର ଫ୍ୟୁଚର୍ ହେଇପାର୍ବା ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ଦାଏର କରାଗଲା ତାର ପ୍ରାର୍ଥନା ହେଉଛି ଯେ କମ୍ପାନସେସନ୍ ଦିଆଯାଉ 50 ଲକ୍ଷ ଟଙ୍କା ପରିବାରକୁ ଏବଂ ଏହାକୁ ସିବିଆଇ କିମ୍ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କରାଯାଉ ଏବଂ ଯେଉଁମାନେ ଆକୁ ମାରିଛନ୍ତି ପିଲାକୁ ପିଟିକି ତାଙ୍କ ଏଗେନ୍ଷ୍ଟରେ କ୍ରିମିନାଲ୍ ଆକ୍ସନ୍ ନିଆଯାଉ 302 ଏବଂ 304 25 ତାରିଖ ଦିନ ଘଟଣା 24 ତାରିଖ ଦିନ ରାତିରେ ସେମାନେ ତାକୁ ଉଠାଇ ଆଣିଥିଲେ ଏବଂ 24 ତାରିଖ ଦିନ 2ଟା ବେଳେ ତାଙ୍କର କୌଣସି ଅଧିକାର ନାହିଁ ଘର ଭିତରେ ପଶିକି ଆଣିବା ପାଇଁ ତାକୁ 24 ତାରିଖ ଦିନ ଆଣିଛନ୍ତି ଏବଂ ତାକୁ ରାତିରେ ମାରିଛନ୍ତି 25 ତାରିଖ ଦିନ ତାଙ୍କର ଖେରାପାଲି ହସ୍ପିଟାଲରେ ପକାଇଛନ୍ତି ଏବଂ ତା ଦେହରେ ଯେଉଁ ଇଞ୍ଜୁରୀ ହେଇଛି ସେ ଇଞ୍ଜୁରୀଟା କ୍ଲିଅରଲି ପ୍ରମାଣ କରୁଛି ଯେ ତାକୁ ପିଟିକି ମାରିଛନ୍ତି ଏବଂ ତାଙ୍କ ଏଗେନ୍ଷ୍ଟରେ ଯେଉଁ ତା ସ୍ତ୍ରୀ ଏଫଆଇଆର ଦେଇଥିଲା ତାକୁ ବି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛଣି ହେବା ପ୍ରସଙ୍ଗ କଳାହାଟ ଦ୍ୱାରା ରୂପା ଛଉଣି ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଆସନ୍ତାକାଲି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗରୁମ୍ରୁ ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯିବ ଜିଲ୍ଲାପାଳଙ୍କଠାରୁ ସବୁଜ ସଙ୍କେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ସେପଟେ ସରିଛି 7ଟି ଦ୍ୱାରର ରୂପା ଛଉଣି କାମ ବେହେରଣ ଦ୍ୱାର ଜୟବିଜୟ ଦ୍ୱାର ସାତ ପାହାଚ ଭୋଗ ମଣ୍ଡପ ଲକ୍ଷ୍ମୀ ମନ୍ଦିର ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ବାକି ରହିଛି କଳାହାଟର ଦ୍ୱାରର ରୂପା ଛାଉଣି ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟର ଦ୍ୱାରର ରୂପା ଛାଉଣି କରାଯିବ ପ୍ରାୟ 11ଟି ବାକ୍ସରେ ରହିଛି 500 କେଜିର ରୂପା ଯେହେତୁ କଳାହାଟର ଦ୍ୱାରର ରୂପା ଛାଉଣି କାମ ଆରମ୍ଭ ହେବାକୁ ଆହୁରି 9 କି 10 ମାସ ସମୟ ରହିଛି ତେଣୁ ଜିଲ୍ଲା କୋଷାଗାର ଷ୍ଟ୍ରଙ୍ଗରୁମ୍ରେ ରୂପା ରଖିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳାଖେମୁଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ପାଇଁ 820 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ 96,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା ତେବେ 5 ଦିନରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ବଣ୍ଟନ କରାଯାଉଛି ତେବେ ଏଥିପାଇଁ ଜିଲ୍ଲାର 164ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି ସେପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ନିବେଦନ କରିଛନ୍ତି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଓ ହସ୍ପିଟାଲରେ ଅଘଟଣ ହସ୍ପିଟାଲ ଛାତରୁ ଖସିଲା ସିମେଣ୍ଟ କଂକ୍ରିଟ ଅଳ୍ପକେ ବଞ୍ଚିଲେ ରୋଗୀ ତେବେ ଏଥିରେ ଜଣେ ରୋଗୀ ଆହତ ମଧ୍ୟ ହୋଇଛନ୍ତି ଆହତ ଚକ୍ରଧର ଜ୍ୱରରେ ଅସୁସ୍ଥ ହୋଇ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବେଡ୍ ନ ପାଇ ତଳେ ପିଣ୍ଡାରେ ଚିକିତ୍ସିତ ହେଉଥିଲେ ଚକ୍ରଧର ଏହି ସମୟରେ ଛାତରୁ ସିମେଣ୍ଟ କଂକ୍ରିଟ ଖସି ପଡ଼ିଥିଲା ଫଳରେ ଘଟଣାସ୍ଥଳରେ ଚକ୍ରଧର ଚେତାଶୂନ୍ୟ ହୋଇପଡ଼ିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ସ୍ଥିତି ଉପୁଜିଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ସେବେଳେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଶ୍ୱଶୁର ଜ୍ୱର ହୋଇଥିଲା କାଲିରେ ଆଣିକରିକି ଆଡମିସନ କରିଥିଲେ ତ ସାର୍ କହିଲେ ଏଇଠି ବାରାନ୍ଦାରେ ରହିଯାଉ ଆଉ ଶୋଇଯାଇଥିଲା ଆଉ ଆମେ ସ୍ୱାମୀ ସ୍ତ୍ରୀ ଏଇଠି ବସୁଥିଲୁ
ଛାତଟା ଆପେନି ଗଳି ପଡ଼ିଗଲା, ତାର ମୁଣ୍ଡ ଫାଟିଗଲା। ମୁଣ୍ଡ ଫାଟିଗଲା ବେଳକୁ ତାକୁ ନେଇଗଲେ ଟ୍ରିଟମେଣ୍ଟ କରିତେ। କଳା ଖିଆ ଫିଆ ହେଇକି ମାନେ ମୋର ଟିକେ ରହିଥିଲା, ଆଉ ଟିକେ ଶୋଇଯାଇଥିଲା, ଆଉ ଛାତଟା ପଡ଼ିଗଲା ଯେତେବେଳେ ତା ମୁଣ୍ଡରେ ବହୁତ ଜୋରେ ଆଘାତ ପଡ଼ିଲା, ଆଉ ତାର ହୋସ୍ ବି ଟିକେ ଆସୁନି, କିଛି ଇଏ ହେଇପାରୁନି, ଯେମିତି ହେଇଗଲା ଆଉ ଆମେ କହିପାରୁନି ଆଉ କିଛି ଜାଣିପାରୁନି। ନେସ୍କୋ ବିଦ୍ୟୁତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଛି ଧାରଣା, ତେବେ ଏ ଖବର ମଧ୍ୟ ଆସିବା। ତେବେ ପ୍ରକୃତରେ ଯେଉଁଭଳି ଭାବେ ଘଟଣା ଘଟିଲା, ଏଥିରେ ପ୍ରକୃତରେ ଦାୟୀ କାହାକୁ କରାଯାଇପାରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପ୍ରକାଶ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ବାବଦରେ ଆଲୋଚନା କରିବା। ପ୍ରକାଶ, ପୁରା ଘଟଣା କ'ଣ ଥିଲା? ଦେଖନ୍ତୁ ନିବେଦିତା, ଦୀର୍ଘ ଚାରି ଦିନ ହବ ଆପଣ ଦେଖୁଛନ୍ତି ଯେଉଁ ଟାଟା ପାୱାର ଯେଉଁ TPNODL ଅଫିସର ତେବେ ଯେଉଁଭଳି ଭାବେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ହସ୍ପିଟାଲରେ ଅଘଟଣ ଘଟିଛି, ପ୍ରକୃତରେ ହସ୍ପିଟାଲ ଛାତରୁ ଯେଉଁଭଳି ଭାବେ ସିମେଣ୍ଟ କଂକ୍ରିଟ ଖସିଲା, ଯେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ମେଡିକାଲ ଉପରେ ଅଧିକାଂଶ ଅଞ୍ଚଳବାସୀ ନିର୍ଭର କରନ୍ତି, ଯେ କେମିତି ରିପ୍ୟାରିଂ କରାଯାଉନଥିଲା କାନ୍ଥର, ଏବଂ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଦେଲା ଏବଂ ଯେଉଁ ଅଘଟଣ ଘଟିଲା ଏଥିପାଇଁ ଦାୟୀ କିଏ? ଏବଂ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି ତାଙ୍କର ଚେତା ମଧ୍ୟ ଫେରୁନି, ଯାହା ପରିବାର ଲୋକଙ୍କ ଅଭିଯୋଗ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ଯେଉଁ ହସ୍ପିଟାଲ ରହିଛି, ହସ୍ପିଟାଲର ଛାତ ମରାମତି କରାଯାଉନି, କାନ୍ଥ ମରାମତି କରାଯାଉନି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା, ଓ ଅନ୍ୟପଟେ ମେଡିକାଲରେ ବେଡ୍ ନଥିଲା, ଯେଉଁଥିପାଇଁ ରୋଗୀ ଜଣକ ବାରଣ୍ଡାରେ ଶୋଇଥିବାର ଯାହା ଖବର ଆସୁଛି। ତେଣୁ ଦୁଇ ଦୁଇଟି କଥା, ମେଡିକାଲ କର୍ତ୍ତୃପକ୍ଷ ଏଥିପାଇଁ ନିହାତି ଦାୟୀ, ତେଣୁ କୋଟି ନା କୋଟି ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ପ୍ରତିକ୍ରିୟା ରଖିବାର ମଧ୍ୟ ଆବଶ୍ୟକତା ରହିଛି, ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ଯେ କେଉଁ ଭଳି ଭାବେ ଅବହେଳା ପ୍ରଦର୍ଶନ କରାଯାଇଥିଲା ସମ୍ପୃକ୍ତ ରୋଗୀଙ୍କ ପ୍ରତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଛାତକୁ ମରାମତି କରାଯାଉନଥିଲା। ରଞ୍ଜନ ଦାସ, ବାରିପଦା ପ୍ରତିନିଧି, ଏ ବାବଦରେ ଆମ ସହିତ ଆଲୋଚନା ପାଇଁ ଯୋଡ଼ିଛନ୍ତି। ରଞ୍ଜନ, ଗୋଟେ କଥା ହେଉଛି ଜାଣିବାକୁ ଚାହିଁବୁ ଯେ ବିଶେଷ କରି ଯେତେବେଳେ ଯେଉଁ PRM ମେଡିକାଲଟି ଅଛି ତାପରେ ଅଧିକାଂଶ ଅଞ୍ଚଳବାସୀ ନିର୍ଭର କରନ୍ତି, ଗୋଟେ କଥା ହେଉଛି ଛାତର ମରାମତି ଠିକ୍ସେ କରାଯାଉନଥିଲା ଯେଉଁଥିପାଇଁ ଛାତରୁ କଂକ୍ରିଟ ଖସିଲା, ଆଉ ଅନ୍ୟପଟେ ବେଡ୍ ମିଳୁନଥିଲା ଯେଉଁଥିପାଇଁ ସମ୍ପୃକ୍ତ ରୋଗୀ ଜଣକ ବାରଣ୍ଡାରେ ଶୋଇଥିଲେ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା। ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କିଛି ରିଆକ୍ସନ ଦେଉଛନ୍ତି କି ଯେ କେଉଁଠି ଅବହେଳା ରହିଲା, କାହିଁକି ଏଭଳି ଏକ ଅଘଟଣ ଘଟିଲା? ରଞ୍ଜନ, ହଁ ନିଶ୍ଚିତ ପକ୍ଷେ ନିବେଦିତା, ଦେଖନ୍ତୁ ମୁଁ ସିଧାସଳଖ ସେ ପଣ୍ଡିତ ରଘୁନାଥ ମୁର୍ମୁର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଯେଉଁ ଅଛି, ହସ୍ପିଟାଲ ଅଛି, ଆମେ ହସ୍ପିଟାଲ ସମ୍ମୁଖରେ ଠିଆ ହେଇଛୁ। ଯେଉଁ ଘଟଣାଟି ଘଟିଛି, ଯେଉଁ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି, ସିଏ ହେଉଛି ଏହି ହସ୍ପିଟାଲର। ତେବେ ଏଠାରେ କୁହାଯାଇପାରେ ଜଣେ ଚିକିତ୍ସା ହେବା ପାଇଁ ଜଣେ ଲୋକ, ଜଣେ 50-55 ବର୍ଷୀୟ ଜଣେ ଲୋକ ଆସି ଏଠାରେ ଚିକିତ୍ସା ହେଉଥିଲେ, ଜ୍ୱର ହେଇଥିଲା ତାଙ୍କୁ, ଜ୍ୱର ପାଇଁ ସେ ଚିକିତ୍ସା ହେବାକୁ ଆସିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ସେ ଶୁକ୍ରବାର ଠାରୁ ଆଡ଼ମିସନ୍ ହୋଇଥିଲେ ଏବଂ ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ଯାଇଥିଲା, ଭଲ ହୋଇଯାଇଥିଲା, ଯାହାଫଳରେ କି ମେଡିକାଲ କର୍ତ୍ତୃପକ୍ଷ କାଲି ତାଙ୍କୁ ଛାଡ଼ିଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଯାହା ଘଟଣାଟି ଘଟିଲା, ଯେଉଁ ଉପରବଳି ଯେଉଁ ଘଟଣାଟି ଘଟିଲା, ଛାତରୁ ଗୋଟେ କଂକ୍ରିଟ, ବଡ଼ କଂକ୍ରିଟଟେ ସିଏ ଯେଉଁଠି ଶୋଇଥିଲେ, ଯେଉଁଠାରେ ତାଙ୍କର ବେଡ୍ ତ ମିଳିନଥିଲା, ଯେଉଁ ତଳେ ଶୋଇଥିଲେ, ତଳେ ଶୋଇଥିବା ଅବସ୍ଥାରେ ଗୋଟେ କଂକ୍ରିଟର ଖଣ୍ଡ ଗୋଟେ ଖସି ପଡ଼ିଥିଲା ତାଙ୍କ ମୁଣ୍ଡ ଉପରେ, ଯାହାଫଳରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଚେତା ଠିକ୍ ଭାବରେ ଆସିପାରିନାହିଁ। ସିଧାସଳଖ ତାଙ୍କ କଥା ହେବା, ରୋଗୀଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, କ'ଣ ହେଇଥିଲା ଆଜ୍ଞା ଘଟଣା, ଆପଣଙ୍କ ଭାଇକୁ କ'ଣ ହେଇଥିଲା କୁହନ୍ତୁ? ଆଜ୍ଞା ସାର୍, ଏମିତି ଜ୍ୱର ହେଉଥିଲା, ଜ୍ୱର ହେଲା ବେଳେ ଆମେ ଶୁକ୍ରବାର ଦିନ ଆଡ଼ମିସନ୍ କଲୁ। ଶୁକ୍ରବାର ଦିନ ଆଡ଼ମିସନ୍ କଲାବେଳେ ତା'ର ଡକ୍ଟର ତ କହିଲେ ସିଟ୍ ନାହିଁ, ତା'ପରେ କହିଲେ ବାରଣ୍ଡାରେ ଶୋଇଦନ୍। ବାରଣ୍ଡାରେ ଶୋଇଲା ବେଳକୁ ଆଜ୍ଞା ସେ ସେଇଦିନ ଯାହା ବି ହେଉ ମେଡ଼ିସିନ୍ ଫେଡ଼ିସିନ୍ ଦେଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ସେଲାଇନ୍ ଦେଲେ, ତ ଭଲ ଥିଲା। ସକାଳ ଉଠି ସେ ଉଠିକି ଖାଇଲା, ଖାଇଲା ପରେ ଟିକେ ରେଷ୍ଟ ନେଉଥିଲା। ସେଇ ଟାଇମ୍ରେ ଆଜ୍ଞା ସେ ଯେଉଁ ଛାତ ଖସି ପଡ଼ିଲା, ଖସି ପଡ଼ିଲା ତା'ର ମୁଣ୍ଡ ଉପରେ ଫସିଗଲା, ସେବେଠୁ ଚେତା ଶୂନ୍ୟ ହୋଇକି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଚେତା ଫେରିନି ଆଜ୍ଞା। ଡକ୍ଟର ଆମକୁ ସବୁ ପ୍ରତିଶ୍ରୁତି ଦେଲେ, କହିଲେ ଆଜ୍ଞା କିଛି ହଲ୍ଲା କରିବେନି, ଆଜ୍ଞା ସବୁ ପ୍ରକାର ଆମେ ଆପଣଙ୍କୁ ସହଯୋଗ ଦେବୁ, ଆମେ ସବୁ ପ୍ରକାର ସାହାଯ୍ୟ ଦେବୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ସେ ଗତକାଲି ରାତିରେ ଯେଉଁ ବ୍ଲଡ଼୍ ଦରକାର ହେଲା, ବ୍ଲଡ଼୍ ପାଇଁ ଆଜ୍ଞା ବ୍ଲଡ଼୍ ବ୍ୟାଙ୍କକୁ ଯେତେବେଳେ ଆମେ ଆସିଲୁ, ବ୍ଲଡ଼୍ ବ୍ୟାଙ୍କରେ ଆମକୁ ମାନେ ମାନେ ଅତି ମାନେ ଜଘନ୍ୟ ବ୍ୟବହାର କଲେ, ଯେମିତି ମାନେ ଯେଉଁଟାକି ମାନେ ବ୍ଲଡ଼୍ ଆମକୁ ଯେମିତି କେହି ଗୋଟେ ଆମକୁ ମଫସଲ ଆସିଛି ବା କେହି କ'ଣଠୁ ଆସିଛି ହେଲା, ଯେଉଁ ଟାଇପ୍ରେ ଆମକୁ ପରିସ୍ଥିତିର ଡକ୍ଟର ଦେଇଥିଲା, ସେ ବ୍ଲଡ଼୍ ଦେବା ପାଇଁ ମାନେ ରାଜି ନାହାନ୍ତି। ଯାହା ବି ହେଉ, ଏମିତି ହେଇକି ଝଗଡ଼ା ଝାଣ୍ଟି ହେଇକି ଯାହା ବି ହେଉ, ବହୁତ କଷ୍ଟରେ ଯାହା ହେଉ ଗୋଟେ ବ୍ଲଡ଼୍ ଦେଲେ,
ବୋଲର ଦେଲା ପରେ ବର୍ତ୍ତମାନ ସେ ଆମର ଯେଉଁ ଭାଇ ସେ ବର୍ତ୍ତମାନ ଏମିତି ପରିସ୍ଥିତି ଅଛନ୍ତି ଯେ ମରିବା ସହିତ ମାନେ ସମାନ ନିଶ୍ଚିତ ପକ୍ଷେ ନିଶ୍ଚିତ ପକ୍ଷେ ନିବେଦିତା ଦେଖନ୍ତୁ ସ୍ଥାନୀୟ ଅଞ୍ଚଳର ଜଣେ ଯେଉଁ ଜେଏମ୍ଏମ୍ ଅଛି ଜେଏମ୍ଏମ୍ ଦଳ ପକ୍ଷରୁ ଆକୁ ନେଇକି ଆବାଜ ମଧ୍ୟ ଉଠାଯାଇଛି ଜେଏମ୍ଏମ୍ ଦଳ ପକ୍ଷରୁ ଆକୁ ନେଇକି ଥାନାକୁ ଯିବାକୁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି କ'ଣ କହିବେ ଆଜ୍ଞା କାଲି ଘଟଣା ସବିଶେଷ ତଥ୍ୟ ଆପଣ ସାମ୍ନାକୁ ଆସିଲା ଆକୁ ନେଇକି ଆପଣ ବର୍ତ୍ତମାନ ଥାନାକୁ ଯାଉଛନ୍ତି କ'ଣ ହେଇଛି ଘଟଣାଟି କହିଲେ କଥା ହେଉଛି ଯେ ଇଏ ମେଡ଼ିକାଲ ଆଜିର ନୁହେଁ ଦୀର୍ଘଦିନର ମେଡ଼ିକାଲ ରଜା ରାଜଡ଼ା ସମୟର ହେଇଆସିଛି ବ୍ରିଟିଶ ସମୟର ଇଏ ବିଲ୍ଡିଂ ତେଣୁ ବିଲ୍ଡିଂର କଣ୍ଡିସନ ଯାହା ହେଇଛି ତାକୁ ଏମାନେ ଦେଖଭାଲ କରୁନାହାନ୍ତି ସରକାର ଦୃଷ୍ଟି ଦେଉନାହିଁ ରୋଗୀ ତ ଯେଉଁଭଳି ପରିସ୍ଥିତିରେ ଆସୁଛନ୍ତି ଫେରୁ ବି ନାହାନ୍ତି ଏଭଳି ପରିସ୍ଥିତିରେ ଯଦି ଆମେମାନେ ନ ଛିଡ଼ା ହେବୁ ତାହେଲେ ରୋଗୀଙ୍କର ପରିସ୍ଥିତି ବହୁତ ଶୋଚନୀୟ ହେବ ଏ ବିଲ୍ଡିଂର ବର୍ତ୍ତମାନ ତୁରନ୍ତ ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ ଯେ ଗୋଟେ କଥା ଏଥିରୁ ସ୍ପଷ୍ଟ ଯେ ଦୀର୍ଘ ଦିନର ପୁରୁଣା କାନ୍ଥ ପୁରୁଣା ଛାତ ରହିଥିଲା ମରାମତିର ଆବଶ୍ୟକତା ରହିଛି ଆଉ ଏପଟେ ବେଡ୍ ମିଳୁନି ଆଉ ଏପଟେ କର୍ତ୍ତୃପକ୍ଷ କହୁଛନ୍ତି ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ହୋ ହାଲ୍ଲା କରନ୍ତୁନି ତେବେ ଯାହା ପରିବାର ଲୋକଙ୍କ ପ୍ରତିକ୍ରିୟା ଯେ ଚେତା ଫେରୁନି କ'ଣ ଅଘଟଣ ମଧ୍ୟ ଘଟିପାରେ ଆଉ ଏ ଅଘଟଣ ପାଇଁ ଦାୟୀ କିଏ ରହିବ ତା ସବୁଠୁ ବଡ଼ ପ୍ରଶ୍ନ ବହୁତ ବହୁତ ଧନ୍ୟବାଦ ବାରିପଦା ପ୍ରତିନିଧି ରଞ୍ଜିତ ଦାସ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ ନେସ୍କୋ ବିଦ୍ୟୁତ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଟିପିଏନ୍ଓଡିଏଲ୍ର ଜାନୁଗଞ୍ଜ ଗୋଲେଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଧାରଣା ଟିପିଏନ୍ଓଡିଏଲ୍ର ମନୋମୁଖୀ ଭାବରେ ଅଣଓଡ଼ିଆମାନଙ୍କୁ ନିଯୁକ୍ତି ଦେବା ସମାନ ପଦବୀରେ 2-3 ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେବା ବମ୍ବେ କଲିକତା ଓ ଦିଲ୍ଲୀରୁ କଣ୍ଟ୍ରାକ୍ଟର ମାଧ୍ୟମରେ ଅସ୍ଥାୟୀ ନିଯୁକ୍ତି ଦେବାକୁ ବିରୋଧ କରିବା ସହ ସ୍ଥାୟୀ ନିଯୁକ୍ତି ଦାବିରେ ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି ଧାରଣାକୁ 4 ଦିନ ବିତିଯାଇଥିଲେ ବି କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ଆସିନାହାନ୍ତି ଯେପର୍ଯ୍ୟନ୍ତ ଟାଟା ପାୱାରର ଅଧିକାରୀ ସଂଘର ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି ପ୍ରକାଶ ମହାନ୍ତି ବାଲେଶ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ପ୍ରକାଶ ଯେଉଁ ନେସ୍କୋର କର୍ମଚାରୀ ରହିଛନ୍ତି ସେମାନେ 2-3 ଦିନ ଧରି ଦାବି କରି ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ମିଳିଲାଣି ଯଦି ପ୍ରତିଶ୍ରୁତି ମିଳୁନି ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସେମାନଙ୍କର ପ୍ରକାଶ ଦେଖନ୍ତୁ ନିବେଦିତା ଦୀର୍ଘ 4 ଦିନ ହେଲା ଏ ଯେଉଁ ଟାଟା ପାୱାର ବିରୁଦ୍ଧରେ ଅର୍ଥାତ୍ ଶ୍ରମିକ ମାରଣ ଓ ଯେଉଁ ଗ୍ରାହକ ଶୋଷଣ ନୀତି ବିରୁଦ୍ଧରେ ସେମାନେ ନେସ୍କୋ ବିଦ୍ୟୁତ ଶ୍ରମିକ କର୍ମଚାରୀ ଓ ଠିକାଦାର ମିଳିତ ମଞ୍ଚ ଧାରଣା ଦେଇଛନ୍ତି ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟାଟା ଏନ୍ଓପିଡିଏଲ୍ ଯେଉଁ କର୍ମଚାରୀ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି ସେମାନେ କେହି ହେଲେ ବି ସେମାନେ ଆଲୋଚନା କରିନାହାନ୍ତି କାରଣ ତା ସହିତ ସେମାନେ ମୁଖ୍ୟ ଦାବି ହେଉଛି ଯେ ସ୍ଥାୟୀ କାମକୁ ସ୍ଥାୟୀ ନିଯୁକ୍ତି ଏଭଳି ସବୁ ସେମାନେ ଦାବି ରଖିଥିଲେ ହେଲେ କୌଣସି ଅଧିକାର ନାହାନ୍ତି ଆପଣ ଦେଖୁଛନ୍ତି ଧାରଣାସ୍ଥଳ ଯେଉଁ ଅଛି ସେଠାରେ ନୀଳଗିରି ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି ବିଜେପିର ଜିଲ୍ଲା ସଭାପତି ସେ ମଧ୍ୟ ଅଛନ୍ତି ତା ସହିତ ଯେଉଁ ଠିକା କର୍ମଚାରୀ ଓ ଶ୍ରମିକମାନଙ୍କର ଯେଉଁ ନେତା ସେମାନେ ମଧ୍ୟ ଅଛନ୍ତି ଆଜ୍ଞା ଆମେ ଦେଖିଲୁ ଆପଣ ଆଜି ଆସିଥିଲେ ଏଇ ଯେଉଁ ମାନେ ଦୀର୍ଘ 4 ଦିନ ହେଲା ଧାରଣା ଦେଉଛନ୍ତି ଯେ କି ସ୍ଥାୟୀ କାମକୁ ସ୍ଥାୟୀ ନିଯୁକ୍ତି ତା ସହିତ ଯେ ଯେଉଁମାନେ 14 ବର୍ଷ ଧରି ଏମାନେ କାମ କଲେଣି କିନ୍ତୁ କମ୍ପାନୀ ବର୍ତ୍ତମାନ କ'ଣ କରୁଛି ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି ଏମାନଙ୍କୁ ଧୀରେ ଧୀରେ ଛଟେଇ ମଧ୍ୟ କିଛି କର୍ମଚାରୀଙ୍କୁ କରୁଛି ଏମାନଙ୍କ କଥା ବୁଝିନି ଏଭଳି ସେମାନେ ଦାବି ଦେଇଛନ୍ତି କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଦେଖୁନି ତା ସହିତ ଗ୍ରାହକମାନଙ୍କୁ ଗୋଟେ ପ୍ରକାର ଗୋଟେ ଟାଟା ପାୱାର କମ୍ପାନୀ ଯେଉଁ ଆସିଛି ସେ ଶୋଷଣ ମଧ୍ୟ କରିବାର ଲାଗୁଛି ବିଦ୍ୟୁତ ବିଲ୍କୁ ନେଇକି ମଧ୍ୟ ଆପଣ ଦେଖିଦିଏ ଏନେ ଆପଣ ଆସିଲେ କ'ଣ ସେମାନଙ୍କର ଦାବି ଅଛି କ'ଣ ନିଷ୍ପତ୍ତି ହେଲା ଆପଣ ଦେଖନ୍ତୁ ଏଠି ଯେଉଁ କର୍ମଚାରୀ ଭାଇମାନେ ମିଳିତ ମଞ୍ଚ ଆନୁକୂଲ୍ୟରେ ଏ ଯେଉଁ ପ୍ରତିବାଦ କରିଛନ୍ତି ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘଦିନ ଧରି ମୁଣ୍ଡ ଝାଳକୁ ତୁଣ୍ଡରେ ମାରି କ୍ୱାଲିଟି ପାୱାର ନାଁରେ ନିଜ ଜୀବନ ଯୌବନ ନଷ୍ଟ କରୁଛନ୍ତି ବିଦ୍ୟୁତ ସରବରାହ କ୍ଷେତ୍ରରେ ସେମାନେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରୁଛନ୍ତି ଆଜି ସେମାନଙ୍କ ପେଟରେ ଗୋଇଠା ମାରିବା ପାଇଁ ଟାଟା କର୍ତ୍ତୃପକ୍ଷ ଆସିଛି 4 ଦିନ ହେଲା ବସିଲେଣି ଏମାନେ ଏ ଟାଟା କର୍ତ୍ତୃପକ୍ଷ ବା ଟିପିଏନ୍ଓଡିଏଲ୍ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ପଦସ୍ଥ କର୍ମଚାରୀ ସେମାନଙ୍କର ଆପଣ ଦେଖନ୍ତୁ ଏମାନେ ଗଣତାନ୍ତ୍ରିକ ପଦ୍ଧତିରେ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଛନ୍ତି ସେମାନେ ଏପର୍ଯ୍ୟନ୍ତ ଗୋଟେ ଆଲୋଚନାର କ୍ଷେତ୍ର ତିଆରି କରୁନାହାନ୍ତି ଏହାଠାରୁ ଚରମ ପ୍ରତାରଣା ବା ଚରମ ଉଦାସୀନତା କ'ଣ ଥାଇପାରେ ଆଜି ଏମାନେ ବସିଛନ୍ତି ଭାଇମାନେ ଏଠି 3-4ଟା ଜିଲ୍ଲାରୁ ବସିଛନ୍ତି ଏ ଯେଉଁ ସ୍ଥାୟୀ କରିବା ପାଇଁ ଯେଉଁ କର୍ମଚାରୀ ଭାଇମାନଙ୍କ ପାଇଁ ଯେଉଁ ବସିଛନ୍ତି ଏପର୍ଯ୍ୟନ୍ତ ଗୋଟେ ଆଲୋଚନା କହିଲେ କି ସେ ପୂର୍ବରୁ ବିଧାନସଭାରେ ମୁଁ ଉଠେଇବି ପରଦିନ ଉଠେଇବି ପରଦିନ ମୋର ମିଟିଂ ଅଛି 7 ତାରିଖ ଦିନ 7 ତାରିଖ ଦିନ 3ଟା ବେଳେ ଆମର ଏଇ ଟିପିଏନ୍ଓଡିଏଲ୍ର ମିଟିଂ ଅଛି ପାୱାର କମିଟିର ମୁଁ ମେମ୍ବର ଅଛି ବିଧାନସଭାରେ ଜଣେ ମୁଁ ମେମ୍ବର ଅଛି ସେଥିରେ ସେ କଥାକୁ ମୁଁ ଉଠେଇବି ପୂର୍ବରୁ ଶକ୍ତି ମନ୍ତ୍ରୀ ଯିଏ ବି ଥିଲେ ଏମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କୁ କରିବୁ ଯେତେବେଳେ ନେସ୍କୋ ଛାଡ଼ିଗଲା ଯେତେବେଳେ ଟାଟା ନେଲା ଏମାନଙ୍କୁ ଅଗ୍ରାଧିକାର ଦିଆଯିବ ଏଭଳି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ କିନ୍ତୁ ପ୍ରତିଶ୍ରୁତି ରଖିପାରିଲେ ନାହିଁ ସରକାର ଆଉ ଏମାନେ ଯେଉଁ କମ୍ପାନୀ
से कथा आपने विचार करेंगे गणमाध्यम विचार करेंगे लोक मैंने विचार करेंगे कहीं लोक मैंने सब बुद्धिजीवी अच्छा लोक एत बोका ना आम कत क्या ठकिया आम गोटे कथा जाना दरकार सब क्षेत्र में आप देखते जन शिक्षा सहायक टीए शिक्षा सहायक टी आसला कम कला छः वर्ष पर रेगुलर कर ठीक अच्छे लोक सरकार चाहते अनुभूति संपन्न हेल्ला अभिज्ञता संपन्न रेगुलाइज करने 14 वर्ष खटिले निज जीवन नष्ट एवं जी कड़े पुणी आपड़ जी आपको छटे करेंगे बाहर आने बाहर ठिकादार आउटसोर्सिंग करेंगे ये तो गोटे मानने चरम प्रतारणा निश्चित भाव में उठे सतार नौ तीन टा बेले कथा परवर्त कार्यक्रम ये आमर ये कंपा ये आमर जो बाहर कंपानी आए जब आम पिला चाकरी करेंगे जो मैंने 15-20 वर्ष नाम ये खटिले जो अणदेखा आम कर किए टाटा पावर कर बारंबार मु दौड़ी दौड़ी ए ऑफिस की नवा तेणी आपको धरी ताकू धर समस्त को डाकी सांगे बहुत आलोचना कर सारी प्रकाश एथरो गोटे कथा स्पष्ट जे सरकार एवं कंपनी मध्यरे जो सला सुतरा मध्यरे एटी जो लोके रहिछंती साधारण लोके रहिछंती जो मानकर छटे करा जाउछि जो मानको से माने कोटना कोठी दुर्दशा भोगुछंती तेनो तुरंत यार समाधान बर आवश्यकता रहिछ। बहुत बहुत धन्यवाद प्रकाश महांति बालेश्वर प्रतिनिधि बाबद्र आलोचना करथले। परवर्ती खबर को आसीबा महात्माको पई घर खोजा जातिरो जनक राष्ट्रपिता महात्मा गांधीको पई गांधी भवन निर्माण दाबी रे गांधी स्मारक निधि सभानेत्री सत्याग्रह आज तृतीय दिन में पहुंची अनुकूल सहर गांधी मार्ग रे से सत्याग्रह रे बसी तपन दास अनुगुल प्रतिनिधि हम सहित लाइव जोड़ तपन शेषे जातिर जनक जातिर पिता घर खोजा चलती याठू दयन कथा दयन स्थित बोध कि नहींपे तपन निश्चित पक्ष देखो ये एक दुर्भाग्यजनक घटना अनुगुल घटी आप जानते गांधीजी एक सौ वर्ष पूर्ति इतिम्य पालित हो गांधी ओडिशा आगमन शहे वर्ष पूर्ति यही क्रम जदि जहाँ इतिहास कहूँ जे गांधी ओडिशा को मध्ये आसते एवं अनुरूप भाव अनुगुल जिला मध्ये गस्त करते से ही क्रम अनुगुल सहर मध्ये जा एक निर्दिष्ट रास्ता जो बाट दे गांधी जाते गांधी मार्ग नाम नामकरण करागला तबे गांधी को उद्देश्य जेहेतु 100 वर्ष पूर्ति होउची गांधी भवन निर्माण करने गांधी स्मारक निधि पक्षर एक प्रस्ताव दि जाइए इतिमध्ये 7 वर्ष बीतीगला एवं 7 वर्ष बीती जाइए अद्यावधि भाव गांधी भवन निर्माण करा ना प्रशासन जहाँ को लेकिन स्वरोत्तोलन कर गांधी स्मारक निधि जी सभानेत्री रही पूर्वतन मुख्यमंत्री नवकृष्ण चौधरी और पद्मश्री मालती देवी जी सुकन्या रही पक्षर यही सत्याग्रह चली पखापाखि तीन दिन बीतीगला बारंबार जिला प्रशासन पक्षर जो मैंने सत्याग्रह बसी प्रतिश्रुति दि जाऊँगी किंतु परवर्ती समय प्रशासन पक्षर से प्रतारणा कर जो स्थान तपन जे प्रकृत जातिर पिता प्रति ये गोटे बड़ सम्मान कहुपे सत्याग्रह दीर्घ तीन दिन है कि पर्यटन कौन से समाधान यार हो पाने बहुत बहुत धन्यवाद तपन दास अनुगुल प्रतिनिधि बाबद आलोचना करते। परवर्त खबर को आसवा कलाहांडी भवानी पटना रे चाकरी नारे ठके अभियोग रे 6 जन को गिरफ्त करी पुलिस घटना रे किंग पिन को जाउतबा केंद्रापडा रो प्रदीप पंडा को गिरफ्त करा जाइतबा कलाहांडी एसपी सूचना दैछंती आ सेमान कोठारु 30,000 अधिक टंका जब्त होईची। कलाहांडी चुड़ीहारी पडा रे एक भडा करे विभिन्न जिला और राज्य बाहरु 50 रो अधिक बेकार युवक मानको रखी तालीम दिया जाउतला चाकरी आळो देखाई सेमानको एकठा को आनी अन्यान्य कामरे तालीम दिया जाउतबार मध्य अभियोग होईची। तबे चाकरी देबा नारे प्रथमे 22,000 टंका जमा करबा को कुआ जाउतला सेमानको एवं परवर्ती समय रे तालीम समय रे सेमानको तीक्ष्ण नजर रखा जाउतला एपरि कि शारीरिक निर्यातना दिया जाउतबार मध्य अभियोग होईतला। चाकरी आशाई युवक माने एक प्रकार गृहबंदी भाबे रहउतबा कहिसेंती चाकरी आशारे थिबा युवक मानक मध्यरो दुई जण सेटारु आसी गणमाध्यम प्रतिनिधि को खबर देतले हेबा बदरे
संबलपुर अधिष्ठात्री देवी माँ समलेश्वरी पीठ से चली षोडश उपचार पूजा भक्त श्रद्धालु मैंने बहु दूर दूरातर माँ को दर्शन आसुवर देखा मिलूँ षोडश दीप प्रज्वलन सह आसंता छ तारीख में माँ धवलमुखी बेश अनुषित हो एने अधिक आलोचना करने सदासह आम प्रतिनिधि शुभश्री आम सहित जोड़ शुभश्री कौन रही माँ समलेश्वरी पीठ से ताजा चित्र एवं विशेषकर षोडश पूजार कौन सब पूजा विधि रही देखु निवेदिता षोडश उपचार पूजा जोटा षोह दिन पर्यंत माँ मंदिर में पालित होता है ये जो षोडश उपचार पूजा रही पूजा र स्वतंत्र पूजा रीतिनीति रही सहित ये जो षोह दिन जाक माँ का पाखे स्वतंत्र पूजा पाठ होता है तापर जो दिन जो रूप माँ से हिसाब से माँ आलती खास कथा है मंदिर जो मुख्य पूजक अंबिका राय आज्ञा अच्छा से षोह दिन जाक उपवास रही था माँ स्वतंत्र आलती होता है प्रतिदिन संध्या आठटा समय तो आम सहित एवं सीधा सड़क भाव जोड़ी होती मुख्य पूजक अंबिका राय आज्ञा तांको पचारिक बुझा जे केमती कौन हिसाब से माँ ये षोडश उपचार पूजा विधि कराऊ आज्ञा षोडश उपचार पूजा विधि आपमती कौन हिसाब से पालन कर आज्ञा देख आम षोल पूजा कहूँ जुतियान भाई जुतिया तो करसुँ जेटा मूलाष्टमी कहसुँ से मूलाष्टमी आरंभ करें भाई जुतिया मैं महाष्टमी तक ये आम हसी तो ये भिन्न भिन्न रूप ना पूजा हसी तो से भिन्न भिन्न रूप हिसाब से भिन्न भिन्न दिन भिन्न भिन्न भोग भी लग्स दूसरा प्रकार भोग मान लग्स तो इटा हूँ आमर पूजा जेन होटा से नाटा हूँ तबे वर्तमान समय एक बड़ खबर आसी पहुंचुची सुना अलंकार दुकान गुड़िकरे सिटी जीएसटी विभाग बड़ धरणर चढ़ऊ बारटी सहर सतरटी ज्वेलरी दुकान में चली चढ़ऊ सुनार ओजन मान परीक्षा करीएसटी ठकई हो कि ना देखु विभाग भुवनेश्वर कटक ब्रह्मपुर संबलपुर बरगढ़ भली विभिन्न स्थान में एककालीन चढ़ऊ करा वर्तमान समय एक बड़ खबर आसी पहुंचुची सुना अलंकार दुकान गुड़िकरे सिटी जीएसटी विभाग बड़ धरणर चढ़ऊ पखापाखि बारटी सहर सतरटी ज्वेलरी दुकान में चढ़ऊ कर सुनार ओजन और मान परीक्षा कर जीएसटी ठकई हो कि ना देखु विभाग विशेषकर भुवनेश्वर कटक ब्रह्मपुर संबलपुर बरगढ़ भली विभिन्न स्थान में एककालीन चढ़ऊ कर समय सरी बुलेटिन को सर मत विदा दिंतु नमस्कार।